ରାଣୀଙ୍କର ଗଡ଼ରେ ରାଣୀଙ୍କର ସମ୍ମାନ ସରିଲା, ରାଣୀଙ୍କର ରାଜନୀତି ସରିଲା, ସେଇଟା ଆମେ ଅନୁଭବ କଲୁ। ସେଥିପାଇଁ ବାଧ୍ୟ ହେଇକି ଆମେ ବିଜେପିକୁ ଆସିଲୁ। ପ୍ରାୟ 100-150 କର୍ମୀ ଯୋଗ ଦେଇଛନ୍ତି ବିଜେଡ଼ିର। ଟୋଟାଲ NSCର 12 ୱାର୍ଡ଼ର 100-150 କର୍ମୀ ଯୋଗ ଦେଇଛନ୍ତି। ଆଗକୁ ଆହୁରି ବହୁତ କର୍ମୀ ଯୋଗ ଦେବେ। ସମ୍ମାନ ନାହିଁ, ସେଠି ପ୍ରତିକ୍ରିୟାଶୀଳ ବାଧ୍ୟ ସମସ୍ତେ ପ୍ରତିକ୍ରିୟା। ମେନ୍ ହେଲା ସମସ୍ତେ କିଏ ବାହାରକୁ ବାହାରୁନାହାନ୍ତି, ଆମେ ବାହାରକୁ ଆଗକୁ ପଳେଇ ଆସିଲୁ। ବାହାରକୁ ବାହାରିବାଟା ମେନ୍, ସମସ୍ତେ ବଢ଼ିକି ରହୁଛନ୍ତି। ରାଣୀ ନାହିଁ ତ ବିଜେଡ଼ି ନାହିଁ, ଖଲିଗଡ଼ରେ ରାଣୀ ନାହିଁ ତ ବିଜେଡ଼ି ନାହିଁ। ଦେଖନ୍ତୁ, ସାରା ଭାରତ ବର୍ଷରେ ଗୋଟେ ପରିବର୍ତ୍ତନର ସ୍ୱର ଆଜି ଜାଗ୍ରତ ହୋଇଛି, ଯେ ଭାରତର ବିକାଶ, ଭାରତର ଐତିହ୍ୟ, ଭାରତର ସୁରକ୍ଷା, ଏହାର ଦାୟିତ୍ୱ ଜଣେ ନରେନ୍ଦ୍ର ମୋଦି ଏକ ପ୍ରଧାନମନ୍ତ୍ରୀ ଯିଏ ବର୍ତ୍ତମାନ ଅଛନ୍ତି, ସେ ଦାୟିତ୍ୱ ସମ୍ପୂର୍ଣ୍ଣ ଭାବେ ନେଇଛନ୍ତି। ଆଉ ଓଡ଼ିଶାରେ ଦୀର୍ଘ ଏ ଯେଉଁ ଗୋଟେ ରାକ୍ଷସ ସରକାର, ଯେଉଁ ବିଜୁ ଜନତା ଦଳର ନବୀନ ପଟ୍ଟନାୟକ ସରକାର, ଯେଉଁ ଗୋଟେ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ନେଇକି ଯେଉଁ ଲୁଟ୍ ତରାର ଚାଲିଛି, ତା'ର ଅତିଷ୍ଠ ହୋଇ ଏ ଯେଉଁ 50 ବର୍ଷ ଧରି ବିଜୁ ଜନତା ଦଳ ଏ ଖଲିକୋଟକୁ ତାଙ୍କ ନିଜ କବ୍ଜାରେ ରଖୁଥିଲା, ରାଣୀମାଙ୍କ ଇଙ୍ଗିତରେ ହିଁ ଚାଲୁଥିଲା। ବର୍ତ୍ତମାନ ରାଣୀମା ଦେହାନ୍ତ ପରେ ଏ ଯେଉଁ ରାଣୀ ଲିଗାସା କର୍ମୀ ଆମେ ଥିଲୁ, ଆମେ ମନସ୍ଥ କଲୁ ଏ ଯେଉଁ ବିଧାୟିକା ରାଣୀଙ୍କର ଅପାତ୍ରରେ ଦାନ ଯେଉଁ କରିଥିଲେ ଏ ବିଧାୟିକାଙ୍କୁ, ସେ ଲୋକଙ୍କୁ ସମାନ ମୌଳିକ ସୁବିଧା ଯୋଗାଇ ପାରିଲାନି। ପ୍ରତି ଗାଁରେ ବିଭ୍ରାଟ କରେଲା, ପ୍ରତି ଗାଁରେ ଦ୍ୱିଭାଗ କରେଲା, ଏବଂ ଏପରି ଆମେ ଅନୁଭବ କଲୁ ଯେ ରାଣୀଙ୍କ ମୃତ୍ୟୁ ପରେ ଏ ଯେଉଁ ବିଧାୟିକା ଅଛନ୍ତି ବହୁତ ଖୁସି ଅନୁଭବ କଲେ ଯେ ମୁଁ ଏ ଖଲିକୋଟର ଦ୍ୱିତୀୟ ରାଣୀ। ଏହା ଅସମ୍ଭବ, ଏହା ସାଧାରଣ ବିଜୁ ଜନତା ଦଳର କର୍ମୀମାନଙ୍କୁ ଅତିଷ୍ଠ ହେଲା। ଏ ଅତିଷ୍ଠ ହୋଇ ଆମେ ବିଜୁ ଜନତା ଦଳ ପରିତ୍ୟାଗ କରି ଏ ଯେଉଁ ପ୍ରଗତି ପଥରେ ଯେଉଁ ସାରଥି ହେଇଛି ନରେନ୍ଦ୍ର ମୋଦି, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ଗ୍ରାମ ପଞ୍ଚାୟତରୁ ହଜାର ହଜାର ଲୋକ ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦରୁ ଆପଣ ଦେଖିଲେ ଯେଉଁଟାକି ନୂଆ ଭୋଟର, ଆଜି ଗୋଟେ ବ୍ୟତିକ୍ରମ ହେଲା ବିଜ୍ଞାପିତ ଅଞ୍ଚଳ ପରିଷଦରେ, ଯେ ନୂଆ ଭୋଟର ଯେତିକ ଯୁବକ ସେମାନେ ସ୍ୱତଃପ୍ରବୃତ ଭାବରେ ଆସି ଏ ବିଜୁ ଜନତା ଦଳ ପରିତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରି ଏବଂ ବିପୁଳ ସଂଖ୍ୟାରେ କିପରି ଭୋଟ ଦେଇ ଏହାକୁ ଜୟଯୁକ୍ତ କରିବେ ପୂର୍ଣ୍ଣତଃ ସେଠିକି, ତାହା ଆମେ ଆଜି ପ୍ରୟାସ, ଆଜି ଆମର ଯେଉଁ ମିଶ୍ରଣ ପର୍ବର ମୁଖ୍ୟ ଆୟୋଜ ଥିଲା। ଯେଉଁ ବିଧାୟକ ଥିଲେ ଆମକୁ କହିଥିଲେ ଯେ ଆମ ପଞ୍ଚାୟତରେ ପାଣି ଦେବେ, ଯେଉଁମାନଙ୍କର ରାସ୍ତାଘାଟ ହୋଇନି ସେଇଟା ସୁବିଧା କରିବେ, ଆଉ ରାସନ କାର୍ଡ଼ ଉପରେ ଅଛି, ଆଉ ଯେଉଁ ଭର୍ତ୍ତା ଅଛି, ଏସବୁ ବିଷୟରେ କିଛି ହେଇନି। ଆଉ ମୁଁ ଆଜ୍ଞା ପୂର୍ଣ୍ଣଚନ୍ଦ୍ର ସେଠୀ, ପୂର୍ବତନ ବିଧାୟକ, ଏଇ ଖଲିକୋଟରୁ 2-2 ଥର ମୁଁ ନିର୍ବାଚିତ ହୋଇଛି ଏବଂ ବର୍ତ୍ତମାନ 2024 ଭାରତୀୟ ଜନତା ପାର୍ଟିରୁ ମୁଁ ପ୍ରାର୍ଥୀ ହୋଇଛି ଆପଣଙ୍କ ବିଧାୟକ ଭାବେ। ଆଉ ଆଜି ମିଶ୍ରଣ ପର୍ବ ହେଲା, ଭଲ ମିଶ୍ରଣ ପର୍ବ ବି ହେଲା। ସେଇ ମିଶ୍ରଣ ପର୍ବରେ ଆପଣଙ୍କର କେଶପୁର ପଞ୍ଚାୟତ, ଯେଉଁ ବିଧାୟକଙ୍କର ପଞ୍ଚାୟତ, ସେଇ ପଞ୍ଚାୟତରୁ 1000ରୁ ଉର୍ଦ୍ଧ ଲୋକ ଆସି ମିଶ୍ରଣ ପର୍ବରେ ଯୋଗ ଦେଲେ। ଆଉ ଏଇ NSCର ସାନ ପଟ୍ଟନାୟକ ନେତୃତ୍ୱରେ ପ୍ରାୟ 500ରୁ ଉର୍ଦ୍ଧ ଆସିକି ଯୋଗଦାନ କରିଛନ୍ତି। ଆପଣଙ୍କର BJP 100ରୁ 100 ସୁଦୃଢ଼ ହେବ, 100ରୁ 100 ସୁଦୃଢ଼ ହେବ BJP। ଆପଣଙ୍କର ତ ମିନିମମ 20-25 ହଜାର ଭୋଟରେ ଆମେ ଆଗୁଆରେ ରହିବୁ। ରାଣୀ ଲିଗେସି ଆଜି ଆମ ସମସ୍ତଙ୍କ ପାଖରେ, ଆମ ପାଖରେ ରାଣୀ ଲିଗେସି ଅଛନ୍ତି, ହେଇଟି ଆମର ବନ୍ଧୁ ଅଛନ୍ତି, ଇଏ ତ ଲିଗେସିର ନମ୍ବର ୱାନ୍ ବନ୍ଧୁ ଅଛନ୍ତି, ରାଣୀ ଲିଗେସି ଏପଟେ ଅଛନ୍ତି।